ମୁଁ ଡାକ୍ତର ବୀରକିଶୋର ପରିଡ଼ା ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପ୍ରାଣୀ ଚିକିତ୍ସା ବିଜ୍ଞାନ ଓ ପ୍ରାଣୀପାଳନ ପ୍ରତିଷ୍ଠାନର ସହକାରୀ ଅଧ୍ୟାପକ ଭାବେ କାର୍ଯ୍ୟ କରୁଛି। ବର୍ତ୍ତମାନ ଦେଶ ଭିତରେ ଯେଉଁ ଯୁଦ୍ଧ ଚାଲୁଛି ସେଥିରେ ଯେଉଁ ବିସ୍ଫୋରଣ ଘଟୁଛି, ଆମ ଜଙ୍ଗଲରେ ବ୍ୟାପକ ଗଛ କଟା ହେଉଛି। ଆପଣଙ୍କର ଜନସଂଖ୍ୟା ବୃଦ୍ଧି ଯୋଗୁଁ ଅଙ୍ଗାରକାମ୍ଳ ବାଷ୍ପ ମଧ୍ୟ ବଢ଼ୁଛି। ଆମର ଯାନବାହନ ଯେଉଁ ଧୂଆଁ ସବୁ ଛାଡ଼ୁଛନ୍ତି, ଯାନବାହନ ମଧ୍ୟ ଦିନକୁ ଦିନ ବଢ଼ୁଛି। ଇଟା ଭାଟି ପ୍ରତ୍ୟେକ ଗାଁ ଗହଳିରେ ବର୍ତ୍ତମାନ ଚାଷ ଜମିରେ ଇଟା ଭାଟି ବର୍ତ୍ତମାନ ଚାଲିଛି। ସେଥିରୁ ମଧ୍ୟ ବହୁତ କାର୍ବନ ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼, ନାଇଟ୍ରସ୍ ଅକ୍ସାଇଡ଼ ଏସବୁ ବାହାରୁଛି। ଆପଣଙ୍କର ଯେଉଁ କଳକାରଖାନା, ଯେଉଁ ଇଣ୍ଡଷ୍ଟ୍ରି ଶିଳ୍ପ, ସେଠୁ ମଧ୍ୟ ଏ ଯେଉଁ ନିଆଁ ଧୂଆଁ ସବୁ ବାହାରୁଛି। ଏଥିରେ କଂକ୍ରିଟ ସହର ଯେଉଁଗୁଡ଼ା ହେଉଛି, ଆପଣ ଦେଖିବେ ସହରରେ, ଗ୍ରାମାଞ୍ଚଳରେ ଆଧୁନିକ ସଭ୍ୟତା ଯୋଗୁଁ ରାସ୍ତାଘାଟ ଆମର ପ୍ରାୟତଃ এই ସହରାଞ୍ଚଳରେ ସବୁ କଂକ୍ରିଟ ସହର ହେଇଯାଇଛି। ଆଉ ମାଟି ଜାଗା ବିଶେଷ ଦେଖିବାକୁ ମିଳୁନି। ଏସବୁ କାରଣ ଯୋଗୁଁ ଆପଣଙ୍କର ବାୟୁମଣ୍ଡଳ ଉତ୍ତପ୍ତ ହେଉଛି, ଯାହା ଫଳରେ ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ଦେଖାଦେଇଛି। ଜଳବାୟୁ ପରିବର୍ତ୍ତନ ବା କ୍ଲାଇମେଟ୍ ଚେଞ୍ଜ। ଜଳ ଯେତିକି ଆମେ ବ୍ୟବହାର କରିବା କଥା କରିବା, ଜଳ ଯଦି କେଉଁଠି ଅଧିକ ବ୍ୟବହାର କରୁଛେ, ଯେଉଁ ଅଣ୍ଡରଗ୍ରାଉଣ୍ଡ ଜଳ ଯେଉଁଠି କେଉଁଠି କମ୍ ବ୍ୟବହାର କରୁଛେ ତାକୁ ମଧ୍ୟ ଦେଖିବା। ଜଳାଶୟର ଯତ୍ନ ନେବା, ପାଣି କେମିତି ଏଇ ଯୁଦ୍ଧ କମେଇବା, ଗଛ ଲଗାଇବା ଏବଂ ଜନସଂଖ୍ୟା ମଧ୍ୟ ତାକୁ ଟିକେ ନିୟନ୍ତ୍ରଣ କରିବା। ଏସବୁ କଲେ ଆମେ ନିଶ୍ଚିତ ଏଇ ରୌଦ୍ରାତାପ ବା ଆମେ ଏଇ ଖରାଦିନେ ଏଇ ଅଂଶୁଘାତରୁ ମୁକାବିଲାରୁ ରକ୍ଷା ପାଇପାରିବା। କାରଣ ବାହ୍ୟ ଯେଉଁ ଉତ୍ତାପ ଯଦି ଯେତେ କମେଇବ, ଆମେ ଅଂଶୁଘାତ କମରେ ଶିକାର ହେବା। ଆସନ୍ତୁ ଆଲୋଚନା କରିବା ଆମ ପ୍ରାଣୀମାନେ ଏ ଅଂଶୁଘାତରେ କିପରି ଶିକାର ହେଇଥାନ୍ତି। ଅଂଶୁଘାତ କଥା ମନେ ଅଛି, 1900 ମହାବାତ୍ୟା ଜଷ୍ଟ ପୂର୍ବ ବର୍ଷ ଅନୁଭବ ହୋଇଥିଲା। ଜଳବାୟୁର ଉତ୍ତାପ ଏତେ ବଢ଼ିଥିଲା, ଆପଣଙ୍କର ସେଠି 42 ଡିଗ୍ରୀରୁ 45 ଡିଗ୍ରୀ ପର୍ଯ୍ୟନ୍ତ ପ୍ରାୟ ବଢ଼ିଥିଲା। ଏବଂ ବହୁତ ସହରାଞ୍ଚଳରେ ଲୋକମାନେ କେତେକ ଏ ଅଂଶୁଘାତ ଶିକାରରେ ମୃତ୍ୟୁବରଣ କରିଥିଲେ। ତାହାର ଯେଉଁ ଅଂଶୁଘାତର କଥା ବର୍ତ୍ତମାନ ମଧ୍ୟ ଜନମାନସ ପଟରୁ ମଧ୍ୟ ଲିଭି ନଥିବ। ଏବଂ ତାପରେ ପରେ ସେ ଅଂଶୁଘାତରେ ମାନେ ଲୋକମାନଙ୍କର ମୃତ୍ୟୁ ଯଦି କମିଲା, କିନ୍ତୁ ମଝିରେ ମଝିରେ ଯେଉଁ ସୂକ୍ଷ୍ମ ଯେଉଁ କୁକୁଡ଼ା ଆମେ ରଖିଛୁ ବା ଭଲ ଗାଈ ଗୋରୁ ରଖିଛୁ, ସେଥିରେ ମଧ୍ୟ ବେଳେବେଳେ ଅଂଶୁଘାତରେ ଶିକାର ହୋଇଥାନ୍ତି। ଆପଣ ଦେଖନ୍ତୁ, କୁକୁରଟି ବା ବିଲେଇଟି ତା'ର ସୀମିତ ତାପ ବିକିରଣ ଯୋଗୁଁ ସେମାନେ ପାଟିକୁ ମେଲା କରି, ଜିଭ ଲହଲହ କରି ସେମାନେ ତା'ର ଯେଉଁ ଉତ୍ତାପକୁ, ଦେହର ଉତ୍ତାପକୁ କମେଇଥାନ୍ତି। ତାଙ୍କର ସୀମିତ ତାପ ବିକିରଣ ଯୋଗୁଁ ସେମାନେ ମଧ୍ୟ ଅଂଶୁଘାତର ଶିକାର ହୋଇଥାନ୍ତି। ତାଙ୍କ ଆଖି ଲାଲ ପଡ଼େ ଏବଂ ପାଟିରୁ ଫେଣ ଭଳିଆ ବାହାରେ। କୁକୁର ଗୁଡ଼ିକ ଏଣେ ତେଣେ ଦୌଡ଼ନ୍ତି। ଆମେ ଭାବିଥାଉ ବେଳେବେଳେ ଜଳାନ୍ତକ ହୋଇଗଲା କି, କିନ୍ତୁ ବେଳେବେଳେ ସେମାନେ ସେଇ ଅଂଶୁଘାତ ଶିକାର ହୁଅନ୍ତି। ସେମାନେ ଯେଉଁଠି ଜଳାଶୟ ଦେଖନ୍ତି, ପାଣି ଟିକେ ଅଛି, ଓଦା ଜାଗା ଅଛି, ସେଇଠି ଯାଇ ସେମାନେ ପଡ଼ିକି ରହନ୍ତି ନିସ୍ତେଜ ଭାବରେ। ଆପଣ ଯେଉଁ କଳା ମଇଁଷି ଦେଖୁଛନ୍ତି, କଳା ମଇଁଷି ଆପଣ ସବୁ ଉତ୍ତାପ ସେମାନେ ଶରୀରକୁ ଗ୍ରହଣ କରିବେ ଏବଂ କଳା ରଙ୍ଗ ତାକୁ ବିକିରଣ କରିବେ। ତେଣୁ ଉତ୍ତାପ ଯେତେବେଳେ ବାହ୍ୟ ଉତ୍ତାପଟା ଅଧିକ ଶରୀରରେ ପ୍ରବେଶ କରିବ, ମଇଁଷିମାନେ ମଧ୍ୟ ଅଂଶୁଘାତର ଶିକାର ହେବେ। ସେହିଭଳି ଘୁଷୁରୀ ଗୁଡ଼ିକ ତାଙ୍କର ଫୁସ୍ଫୁସ୍ ମାଧ୍ୟମରେ, ସେ ରେସ୍ପିରେସନ୍ ଶ୍ୱାସକ୍ରିୟା ମାଧ୍ୟମରେ ତାଙ୍କର ଯେଉଁ ଉତ୍ତାପ, ଶରୀର ଉତ୍ତାପକୁ କମାଇବା ପାଇଁ ଚେଷ୍ଟା କରନ୍ତି। ଆମର ଯେଉଁ ଜର୍ସି ଗାଈ, ହଲଷ୍ଟିନ୍ ଗାଈ ଦେଖୁଛନ୍ତି, ତାଙ୍କର ଯେଉଁ ଜିନୀୟ ବା ଗୁଣସୂତ୍ର ଏମିତି ରହିଛି ଏବଂ ସେଇ ଗୁଣସୂତ୍ରର ଯେଉଁ ସେନ୍ସିଟିଭନେସ୍ ବା ଉତ୍ତାପ ପ୍ରତି ଅସହନଶୀଳତା, ତା ସାଙ୍ଗରେ ତାଙ୍କର ଯେଉଁ ପତଳା ଚମଡ଼ା, ଏସବୁ କାରଣ ଯୋଗୁଁ ମାନେ ଉନ୍ନତ ଜର୍ସି ଗାଈ ବା ହଲଷ୍ଟିନ୍ ଗାଈ ଏସବୁ ଶିକାର ହୁଅନ୍ତି ଅଂଶୁଘାତରେ। ଏଭଳି ଅନେକ ପ୍ରାଣୀ ଅଛନ୍ତି। ସେମାନେ ବ୍ରଏଲର କୁକୁଡ଼ା ଶରୀରରେ ଉତ୍ତାପ ତାଙ୍କର ବହୁତ ବଢ଼ିଥାଏ। ବାହାର ଉତ୍ତାପ ଯେତେବେଳେ ବଢ଼ୁଛି, ସେମାନେ
ଏତେ ସୂକ୍ଷ୍ମ ପ୍ରାଣୀ ଅଳ୍ପ ଟିକେ ଉତ୍ତାପ ଯଦି ବଢ଼ିଗଲା ବାହାରେ ସେମାନେ ମୃତ୍ୟୁବରଣ କରିଥାନ୍ତି ବ୍ରଏଲର କୁକୁଡ଼ା। ଆଉ ଯେଉଁ ଅଣ୍ଡା ଦିଆ କୁକୁଡ଼ା କିଛିଟା ତାଙ୍କର ସହନଶୀଳ ଥାଏ ଯଦି, କିନ୍ତୁ ଅଧିକ ଉତ୍ତାପରେ ସେମାନେ ମୃତ୍ୟୁବରଣ କରିବାର ସମ୍ଭାବନା ଥାଏ। ଯେଉଁ କୁକୁଡ଼ା ଗୁଡ଼ିକ ବାହାରେ ବୁଲିଚରି ଖାଉଛନ୍ତି ଘରଗଣା କୁକୁଡ଼ା ଚାଷ, ସେମାନେ ମଧ୍ୟ ବାହାରେ ଯେହେତୁ ବୁଲୁଛନ୍ତି ଗଛ ଛାଇ ତଳେ ରହିଯାଉଛନ୍ତି, କେତେବେଳେ ଘର ଭାଡ଼ି ଭିତରେ ରହିଯାଉଛନ୍ତି, ତେଣୁ ତାଙ୍କୁ କମ୍ ସମ୍ଭାବନା ରହିଥାଏ। ସେହିଭଳି ଛେଳି ମେଣ୍ଢା ଯଦି ସେଭଳି ଦେଖିବା, ସେମାନେ ମଧ୍ୟ ଯେହେତୁ କଳା ଚମଡ଼ା ଆଉ କଳା ଲୋମ ରହିଛି, ତେଣୁ ସେମାନେ ମଧ୍ୟ ଖରା ସମୟରେ ଅଧିକ ଉତ୍ତାପ ବୃଦ୍ଧି ଯଦି ଘଟିଲା ସେମାନେ ମଧ୍ୟ ଏଇଭଳି ଅଂଶୁଘାତର ଶିକାର ହେବାର ସମ୍ଭାବନା ଥାଏ। ଏଇଭଳି ପ୍ରାଣୀମାନେ ବିଭିନ୍ନ କାରଣ ଯୋଗୁଁ ସେମାନେ ଶିକାର ହୋଇଥାନ୍ତି। ବିଭିନ୍ନ ପ୍ରାଣୀଙ୍କର ଯେଉଁ ପ୍ରଜାତି ଯୋଗୁଁ ମଧ୍ୟ ସେମାନେ ଅଂଶୁଘାତ ସେମାନଙ୍କଠାରେ ସଂଗଠିତ ହୋଇଥାଏ। ଆସନ୍ତୁ ଜାଣିବା ଯେ ଅଂଶୁଘାତ ହେଲେ ତା'ର ଲକ୍ଷଣ କ'ଣ, କେମିତି ଘଟିଥାଏ ଏବଂ ତାପରେ ତା'ର ଫଳ କ'ଣ, ସେ ବିଷୟରେ ଆଲୋଚନା କରିବା। ଆପଣ ଦେଖନ୍ତୁ ଗାଈ ଗୋରୁ ବା ଆମର କୁକୁଡ଼ା ତ ସାଙ୍ଗେ ସାଙ୍ଗେ ମରି ଛଟପଟ ହେଇ ପଡ଼ିବେ, ପାରାଲିସିସ୍ ହେବ ସାଙ୍ଗେ ସାଙ୍ଗେ। ବ୍ରଏଲର କୁକୁଡ଼ା ଆପଣ ଦେଖିଛନ୍ତି କେତେ ସୂକ୍ଷ୍ମ ପ୍ରାଣୀ। ଗାଈ ଗୋରୁ କଥା ଚିନ୍ତା କରିବା, ଅନେକ ଗାଈ ଗୋରୁ ଯେଉଁ ଉନ୍ନତ ଦର ଗାଈ ଗୋରୁ ଲୋକମାନେ ରଖିଛନ୍ତି, ଯଦି ଅତ୍ୟଧିକ ଖରା ସମୟରେ ବାହାରେ ଚରି ବୁଲିବାକୁ ଛାଡ଼ିବା ତାହେଲେ ଅଂଶୁଘାତ ଶିକାର ହେବେ। ତା କାରଣ ହେଉଛି ଗାଈ ଗୋରୁ ବା ମଇଁଷି ଏମାନେ ଯେଉଁ ପ୍ରାଣୀ ସବୁ ଅଛନ୍ତି, ସେମାନେ ବାହ୍ୟ ଉତ୍ତାପର ଅତ୍ୟଧିକ ସଂସ୍ପର୍ଶରେ ଆସିଲେ ତାଙ୍କ ମସ୍ତିଷ୍କରେ ବା ବ୍ରେନ୍ରେ ଥିବା ହାଇପୋଥାଲାମସରେ ଥିବା ଯେଉଁ ଥର୍ମୋ ରେଗୁଲେଟରୀ ସେଣ୍ଟର ବା ତାପ ନିୟନ୍ତ୍ରଣ କେନ୍ଦ୍ର, ସେଥିରେ କ୍ଷତ ସୃଷ୍ଟି ହେବା ଯୋଗୁଁ ତା'ର ଶରୀର ଉତ୍ତାପ ନିୟନ୍ତ୍ରଣ ଶକ୍ତିରେ ବାଧା ସୃଷ୍ଟି ହୁଏ, ଯାହାଫଳରେ ଶରୀର ଉତ୍ତାପ କମିବା ପରିବର୍ତ୍ତେ ଶରୀର ଉତ୍ତାପ ବୃଦ୍ଧି ପାଇଥାଏ। ଆମର ଯେଉଁ ପ୍ରାଣୀମାନେ ଅଂଶୁଘାତରେ ଏଭଳି ଶିକାର ହୋଇଥାନ୍ତି। ଅତ୍ୟଧିକ ବାହ୍ୟ ଉତ୍ତାପ ସଂସ୍ପର୍ଶରେ ଆସିଲେ ହାଇପୋଥାଲାମସରେ ଥିବା ଯେଉଁ ଥର୍ମୋ ରେଗୁଲେଟରୀ ସେଣ୍ଟରରେ କ୍ଷତ ସୃଷ୍ଟି ହେବା ଯୋଗୁଁ ଉତ୍ତାପ ଭାରସାମ୍ୟ ରକ୍ଷା କରିପାରେ ନାହିଁ, ଯାହାଫଳରେ ଘଟିଥାଏ ଅଂଶୁଘାତ ହେଲେ ଗାଈ ଗୋରୁ ବା ମଣିଷ ହେଉ, ଶାରୀରିକ ଉତ୍ତାପ ପ୍ରଥମେ ଆପଣଙ୍କ ସେ ତ 106ରୁ 110 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ବୃଦ୍ଧି ପାଏ। ପାଟିରୁ ଲାଳ ଜୋର ବାହାରିବ, ଆଖି ଲାଲ ପଡ଼ିଯିବ ଏବଂ ମୁଣ୍ଡ ବାଡ଼ି କଚାଡ଼ି ପଡ଼ିବ, ପାରାଲିସିସ୍ ହେବ, ସ୍ନାୟୁରେ କ୍ଷତ ସୃଷ୍ଟି ହେବ। ତାଙ୍କ ଯେଉଁ ନାଡ଼ୀର ବେଗ, ଶ୍ୱାସର ବେଗ ବୃଦ୍ଧି ପାଇଥାଏ, ଧକେଇ ହୁଅନ୍ତି ଜୋରରେ ଏବଂ ସେମାନେ ଏଡ଼େ ସେଡ଼େ ପରେ ତାଙ୍କର କୋର୍ଡ଼ିନେସନ୍ ମଧ୍ୟ ଗୋଡ଼ ଠିକ୍ ସେ ପକାଇ ପାରିନଥାନ୍ତି। ତେଣୁକରି ହୃତ୍ପିଣ୍ଡ ଧୀରେ ଧୀରେ ତାଙ୍କର ଶ୍ୱାସକ୍ରିୟାର ସ୍ନାୟୁ ସିଷ୍ଟମରେ ଯେତେବେଳେ କ୍ଷତ ସୃଷ୍ଟି ହୁଏ, ସେତେବେଳେ ପାରାଲିସିସ୍ ହୁଏ, ସେମାନଙ୍କର ହୃତ୍କ୍ରିୟା ବନ୍ଦ ହୋଇଯାଏ, ଯାହାଫଳରେ ସେମାନେ ମୃତ୍ୟୁବରଣ କରନ୍ତି। ତେଣୁକରି ଛେଳି ମେଣ୍ଢା ମଧ୍ୟ ସେହିଭଳି କୁକୁଡ଼ା ଗୁଡ଼ିକ ଖୁବ୍ ଶୀଘ୍ର ଛଟପଟ ହୋଇ ମରିଯାଆନ୍ତି। ଏ ହେଉଛି ଅଂଶୁଘାତର ଲକ୍ଷଣ। ଆପଣ ଯେତେବେଳେ କୁକୁଡ଼ାକୁ ଯଦି ପୋଷ୍ଟମର୍ଟମ କରି ଆମେ ଦେଖିଛୁ, ସେତେବେଳେ ତା'ର ମାଂସପେଶୀରେ ବହୁତ ସିଝିଲା ବେଳେ ଦେଖାଯାଏ, ସିଝି ଯାଇଥାଏ ତା ମାଂସପେଶୀ ଏବଂ ଗୋଟେ ପେଲ୍ ଆପେରାନ୍ସ, ରକ୍ତହୀନତା ଭଳିଆ ଦେଖାଯିବ। ତେଣୁକରି ଆମେ ଜାଣିଛୁ ଯେ ଏଇଟା ହେଉଛି ଅଂଶୁଘାତ। ତେଣୁକରି ଆମେ ଅଂଶୁଘାତକୁ କେମିତି ମୁକାବିଲା କରିବା, ଆମେ କ'ଣ କରିବା, ଘରେ ଯେଉଁ ରଖୁଛନ୍ତି ଗାଈ ଗୋରୁ, ତା'ର ସୁରକ୍ଷା ଶୀତଳ ଥଣ୍ଡା ପାଇଁ ଉପରେ ଛାତ ଉପରେ କଞ୍ଚା ଡାଳପତ୍ର ପକାଇବା, ୱାଟର ସ୍ପ୍ରିଙ୍କଲର ବ୍ୟବହାର କରିବା ବା ଆମେ ତା ଭିତର ଥଣ୍ଡା ପାଇଁ ଫ୍ୟାନ୍ର ବ୍ୟବହାର କରିବା, ଓଦା ଅଖା ଟାଣିବା ଏବଂ ତା'ର ବାହାର ଚାରିପଟେ ଗଛପଛ, ଏଇସବୁ ଅଂଶୁଘାତ ଘର ଭିତର କଥା। ବାହାରେ ଯେତେବେଳେ ଚରିବା ପାଇଁ ଛାଡ଼ୁଛନ୍ତି, ଦୟାକରି ସକାଳର ଥଣ୍ଡା ପ୍ରହରରେ ତାକୁ ଛାଡ଼ନ୍ତୁ। ଦିନ 10ଟା ଅତି ବେଶୀରେ 11ଟା ହେଲେ ପୁଣି ଘରକୁ ନେଇ ଆସନ୍ତୁ। ପୁଣି 4ଟା ପରେ ସେମାନଙ୍କୁ ଚରି ବୁଲିବାକୁ ଛାଡ଼ନ୍ତୁ। ଯଦି ଆନିମଲ୍ଟି ବହୁତ ଦୂର ଚରିବାକୁ ପଳାଇ ଯାଇଛି, ତାହେଲେ ସେ ଗାଈ ଗୋରୁ ମଇଁଷିକୁ ଦୟାକରି ଗଛ ଛାଇ ମୂଳେ ରଖନ୍ତୁ। ଯଦି କୌଣସି ଲକ୍ଷଣ ଏଭଳି ଦେଖାଦେଲା, ତୁରନ୍ତ ତାକୁ ଛାଇ ସ୍ଥାନକୁ ଆଣନ୍ତୁ, ଫ୍ୟାନ୍ ଥିଲେ ଫ୍ୟାନ୍ର ବ୍ୟବସ୍ଥା କରନ୍ତୁ, ମୁଣ୍ଡରେ ପାଣି ଦିଅନ୍ତୁ, ଡାକ୍ତରଙ୍କୁ ଡାକନ୍ତୁ, ତା'ର ଚିକିତ୍ସା କରନ୍ତୁ। ଯେତେବେଳେ
ପ୍ରାଣୀଟି ପଡ଼ିଯାଉଛି ତା ମୁଣ୍ଡରେ ପାଣି ଦିଅନ୍ତୁ, ବରଫ ଥଣ୍ଡା ପାଣି ମୁଣ୍ଡରେ ଟିକେ ଦିଅନ୍ତୁ, ତା ସାଷ୍ଟାଙ୍ଗ ଶରୀର ସମ୍ପୂର୍ଣ୍ଣ ଶରୀରକୁ ଓଦା କପଡ଼ାରେ ପୋଛି ଆଣନ୍ତୁ। ଆବଶ୍ୟକ ହେଲେ ପାଣି ମଧ୍ୟ ପୁରା ଭଲକି ତା ଉପରେ ଢାଳି ଦିଅନ୍ତୁ। ତାପରେ ଆପଣଙ୍କର ଡାକ୍ତରଙ୍କ ପରାମର୍ଶ କ୍ରମେ ଆପଣଙ୍କର ନର୍ମାଲ ସାଲାଇନ୍ ହେଉ, ଡେଷ୍ଟର 5% ସାଲାଇନ୍ ହେଉ, ତାକୁ ମଧ୍ୟ କରନ୍ତୁ। ସୋଡ଼ିୟମ ବେଞ୍ଜୋଏଟ୍ 10 ଗ୍ରାମ ଯଦି ସବକଟରେ ଦିଆଯିବ ସେ ଅଂଶୁଘାତ ମଧ୍ୟ କମିଯିବ। ବିଭିନ୍ନ ପ୍ରକାର ଉତ୍ତାପ କମାଇବା ପାଇଁ ତା ଦେହରୁ ପାରାସିଟାମଲ, ଆସ୍ପିରିନ୍ ଭଳି ଇଞ୍ଜେକ୍ସନ୍ ମଧ୍ୟ ତାକୁ ମଧ୍ୟ ଦିଆ କରାଯିବ। ହୃଦକ୍ରିୟା ବନ୍ଦ ହୋଇଯିବା ପାଇଁ ତାକୁ ରୋକିବା ପାଇଁ ବିଭିନ୍ନ ଡେକ୍ସୋମେଥାସୋନ୍ ଔଷଧ ମଧ୍ୟ ତାକୁ ମଧ୍ୟ ଦିଆଯାଇପାରିବ। ଏବଂ ତାପରେ ଗୋରୁଟି ଟିକେ ଆରୋଗ୍ୟ ହେଲା ବେଳକୁ ବା ଆରମ୍ଭରୁ ତାକୁ ଥଣ୍ଡା ପାଣି ଭଲ ଭାବେ ପିଇବାକୁ ଦିଅନ୍ତୁ, କାହିଁକିନା ସେଇ ପାଣି ଜଳ ଅଭାବ ଯୋଗୁଁ ବା ଉତ୍ତାପ ବୃଦ୍ଧି ଯୋଗୁଁ ଏସବୁ ହୋଇଥାଏ। ତାକୁ ଯଥେଷ୍ଟ ପରିଷ୍କାର ପାଣି ମଧ୍ୟ ପିଇବାକୁ ଦିଅନ୍ତୁ। ତେଣୁକରି ବାହ୍ୟ ଜୀବାଣୁ ସଂକ୍ରମଣ ରକ୍ଷା କରିବା ପାଇଁ ମଧ୍ୟ ଡାକ୍ତର ପରାମର୍ଶ କରିବେ। ଆଣ୍ଟିବାୟୋଟିକ୍ର ଇଞ୍ଜେକ୍ସନ୍ ମଧ୍ୟ ଦେଇଦେବା ଉଚିତ ଯଦି ଆବଶ୍ୟକ ହେଲା ବାହ୍ୟ ଜୀବାଣୁ ସଂକ୍ରମଣରୁ ରକ୍ଷା କରିବା ପାଇଁ। ଏହିଭଳି କେତୋଟି ଚିକିତ୍ସା ଆଲୋପାଥି ଚିକିତ୍ସା ସହିତ ବିଭିନ୍ନ ହୋମିଓପାଥି ଚିକିତ୍ସା ଅଛି, ତାକୁ ହୋମିଓପାଥିକ ଡାକ୍ତରଙ୍କ ତାଙ୍କର ଯେଉଁ ଔଷଧ ଅଛି ତାକୁ ମଧ୍ୟ ପ୍ରାଣୀ ଚିକିତ୍ସକମାନେ ଚାହିଁଲେ ତାକୁ ମଧ୍ୟ ବ୍ୟବହାର କରିପାରିବେ। ଏହି ଖରାଦିନେ ଆମେ ଗାଈ ଗୋରୁଙ୍କୁ ଆମେ ଏ ଅଂଶୁଘାତରେ ରକ୍ଷା ପାଇବା ପାଇଁ ସୁଷମ ଖାଦ୍ୟ ଥଣ୍ଡା ପରେ ଦେବେ। ଡାଳ ପତ୍ର ଯେଉଁ ଘାସ ତାକୁ ଦିନ ବେଳେ ଦେବାକୁ ଭୁଲିବେନି। ଦିନକୁ ଥରେ ଆବଶ୍ୟକତାରେ 2-3 ଥର ଗାଧୋଇବାକୁ ତାକୁ ଦେବେ। ଥଣ୍ଡା ପରିବେଶ ରଖିବେ ଏବଂ ଦିନ ବେଳେ ବାହାରକୁ ଖରା ସମୟରେ ବାହାରକୁ ଚରିବା ପାଇଁ ଛାଡ଼ିବେ ନାହିଁ। ଆଉ ଚରିବା ପୂର୍ବରୁ ଏବଂ ପରେ ତାଙ୍କୁ ଯଥେଷ୍ଟ ପେଜ ତୋରାଣି ବା ପିଇବା ପାଣି ତାଙ୍କୁ ପିଇବାକୁ ଦେବା ପାଇଁ ଭୁଲନ୍ତୁ ନାହିଁ। ଏବଂ ତାଙ୍କ ଖାଦ୍ୟରେ ସବୁବେଳେ ଗୋଟେ ପ୍ରାପ୍ତବୟସ୍କ ଗୋରୁଙ୍କ ପାଇଁ ମୁଠାଏ ଲୁଣ ବା 50 ଗ୍ରାମ ଲୁଣ ସହିତ 4-6 ଚାମଚ ପର୍ଯ୍ୟନ୍ତ 30ରୁ 50 ଗ୍ରାମ ପର୍ଯ୍ୟନ୍ତ ଆପଣ ମିନେରାଲ ମିଶ୍ର ତାକୁ ମଧ୍ୟ ଦେବେ। ଛୁଇଁ ଜାତୀୟ ଯେଉଁ ବରଗୁଡ଼ି ପତ୍ର ଏସବୁ ଦେଲେ ବା ଅନ୍ୟାନ୍ୟ ଘାସ ପତ୍ର ଦେଲେ ସେମାନଙ୍କର ମାନେ ପୋଟାସିୟମ୍ ଡେଫିସିଏନ୍ସି କମିଯିବ। ଯେଉଁମାନେ ବରଗୁଡ଼ି ଗଛ ଲଗାଇଛନ୍ତି ତା'ର ଯଦି ପତ୍ର ତା'ର ଏସବୁ କାଟିକି ଦେବେ ତାହେଲେ ତାଙ୍କର ପୋଟାସିୟମ୍ ଲେଭେଲ୍ ମଧ୍ୟ ବଢ଼ିଯିବ। ଏବଂ ଯେଉଁ ଗାଈ ଗୋରୁ ଗୁଡ଼ିକ ଘାସ ପାଉନାହାନ୍ତି ଆବଶ୍ୟକ ସ୍ଥଳେ ତାଙ୍କୁ କ୍ୟାଲସିୟମ୍ ମିନେରାଲ ମିକ୍ସଚର ହେଉ, କ୍ୟାଲସିୟମ୍ ସିରପ୍ ହେଉ ବା ଇଞ୍ଜେକ୍ସନ୍ ଆକାର ହେଉ ତାକୁ ମଧ୍ୟ ଡାକ୍ତରଙ୍କ ପରାମର୍ଶ ଯଦି ଅନୁସାରେ ଦେବେ ତାହେଲେ ନିଶ୍ଚିତ ଏ ଅଂଶୁଘାତରୁ ପ୍ରାଣୀମାନଙ୍କୁ ସୁରକ୍ଷିତ ରଖିପାରିବା। ନା କ'ଣ କହୁଛନ୍ତି?